ଏଇଟା ହେଉଛି ସୁଜି, ଏଇଟା ହେଉଛି ଗୁଡ଼। ଆକୁ ଆମେ ଏଇ ଗରମ ପାଣିରେ ମିଶାଇବା। ଏଇଟା ଭଲକି ମିଶିଗଲେ ଆ ଦେହରେ ଆମେ ସୁଜିକି ଆଡ଼୍ କରିବା। ତାକୁ ଟିକେ ଘୋଡ଼େଇ ଦେବା। ଏଇ ପାଣି ଦେହରେ ମୁଁ ଟିକେ ପାନମଧୁରୀ ପକାଇଥିଲି ଏବଂ ଲୁଣ ପକାଇଥିଲି। ଏଇଟାକୁ ଆମେ ଏମିତିକା ଜନ୍ତି ଦେବା। ଏଇଟା ଜନ୍ତି ଦେଲା ପରେ ଟିକେ ନାକୁ ଘୋଡ଼େଇ ଦେବା। ତାପରେ ନଡ଼ିଆକୁ ଫଟେଇବା। ନଡ଼ିଆକୁ ଫଟେଇ ଦେଇଛି। ବର୍ତ୍ତମାନ ମୁଁ ନଡ଼ିଆକୁ କୋରେଇବି। ଯେହେତୁ ନଡ଼ିଆଟା ମୁଁ ଗୋଟା ହାତରେ ଟିକେ କୋରଉଛି, ମୋତେ ଗୋଟା ହାତରେ ଭିଡ଼ିଓ କରିବାକୁ ପଡ଼ୁଛି। ଏମିତିକା ନଡ଼ିଆ ଆମେ କୋରେଇବା। ଆଜି ବୁଧେଇ ଓଷାର ଶେଷ ପାଳି, ସେଥିପାଇଁ ମୋତେ ପିଠା କରିକି ଠାକୁରଙ୍କ ପାଖକୁ ନେବାକୁ ପଡ଼ିବ। ମୁଁ ସେଥିପାଇଁ ନଡ଼ିଆ କୋରେଇ ପିଠା ପ୍ରସ୍ତୁତ କରିବି। ତାକୁ ଗୋଟେ ଜାଗାକୁ ମୁଁ ଢାଳି ଦେଇଛି, ସେ ଟିକେ ଥଣ୍ଡା ହେବ। ଥଣ୍ଡା ହେଇଗଲେ ତାକୁ ଚକଟିବାକୁ ପଡ଼ିବ, କାରଣ ତା ଭିତରେ ଗୋଟେ ଗୋଟେ ଗେଟା ରହିଯାଇଥାଏ। ତାକୁ ଟିକେ ନା ଚକଟିବାକୁ ପଡ଼ିବ। ସୁଜିକି ସବୁବେଳେ ଗୋଟେ ମେଜରମେଣ୍ଟ କପ୍ରେ ମାପିବେ। ଯେତିକି ସୁଜି ନେବେ ତାର ସେତିକି ଦୁଇ ସେତିକି ପାଣି ଦେବେ। 1 କପ୍ ସୁଜି ହେଲେ 2 କପ୍ ପାଣି। ନଡ଼ିଆ କୋରେଇ ଦେଲି। ତା ଦେହରେ ଆମେ ଚିନି ଆଉ ଗୋଲମରିଚ, ଗୁଜୁରାତି ଆକୁ ଟିକେ ଛେଚିକି ତା ଦେହରେ ପକାଇଦେବା। ମୁଁ ଗୁଡ଼ ପକାଇଥାନ୍ତି ପୁରରେ, ଗୁଡ଼ଟା ପକାଇଲେ ସେଇଟା ପାଣି ଫାଟିଯିବ, ସେଥିପାଇଁ ମୁଁ ଚିନିଟାକୁ ଆଡ଼୍ କରୁଛି। ଚିନିଟା ଶୀଘ୍ର ପାଣି ଫାଟିବ ନାହିଁ। ଗୋଲମରିଚ ଗୁଜୁରାତିକି ଏମିତିଆ ଟିକେ ଗୁଣ୍ଡ କରିଦେବେ। ଏଇଟା ଗୁଣ୍ଡ କରିଦେଲେ ବେଶୀ ପ୍ଲେନ୍ କରିକି ଗୁଣ୍ଡ କରିବେନି, ଟିକେ ଖଦଡ଼ା ରହିଲେ ସେଇଟା ପାଟିକି ଲାଗିବ, ଭଲ ଲାଗିବ। ଘିଅ ଟିକେ ନ କାଢ଼ିଦେବା। ଘିଅ ହାତ ହେଇକି ଟିକେ ତାକୁ ସେ ଆଣଟାକୁ ଚକଟିଲେ ସେଇଟା ଟିକେ ସଫ୍ଟ ହୁଏ। ପାଣିଆ ହାତ ହେଲେ ତେଲଟା ବହୁତ ଟାଣିବ। ବର୍ତ୍ତମାନ ଆଣଟା ଆମର ଥଣ୍ଡା ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ଆମେ ଟିକେ ଘିଅ ହାତ କରିକି ତାକୁ ଚକଟିବା। ଚକଟିଲେ ଆମ ହାତରେ ଲାଗିବନି, ଶୀଘ୍ର ଚକଟି ହେଇଯିବ। ଏମିତିଆ ଚକଟି ଦେଲି ୟାକୁ ଏମିତି କରିକି। ଏଇଟାକୁ କେହି କେହି ଭାଜିକି କରନ୍ତି, ଆମକୁ ଭାଜିକି ଭଲ ଲାଗେନି, ସେଥିପାଇଁ ଏଇଟାକୁ ମୁଁ ଏମିତି ଶୁଖିଲା କଲି। ଭାଜିଲେ ଭଲ ଲାଗେ ବି। ଏଇଟା ଆମେ ଏମିତିଆ କରିକି ତା ଭିତରେ ପୁର ଦେବା। ପୁର ଦେଇକି ତାକୁ ଏମିତି ଏମିତି କରି ବୁଜିଦେବା। ବୁଜି ଦେଇକି ତାକୁ ଆସ୍ତେ ଆସ୍ତେ କରି ଆସ୍ତେ ଆସ୍ତେ କରି ଏମିତି ଏମିତି କରି ଏମିତି ଏମିତି କରି ଛାଣିଦେବା। ହେଇଗଲା ଇଏ ପିଠା। ଗୋଟେ ସର୍ଟ ବର୍ତ୍ତମାନ ମୁଁ ପିଠାଟା କରିଦେଇଛି। ଆଉ ଏଇ ପିଠାଟା କେତେ ସଫ୍ଟ ହେଇଛି ଦେଖନ୍ତୁ। ଏଇଟା ଦେଖିଲେ ଏମିତି ଏତେ ସଫ୍ଟ ହେଇଛି ପିଠାଟା। ଏ ପିଠା ବି କରିଛି, ଏଇଟା ବି ସେମିତି ବହୁତ ସଫ୍ଟ ହେଇଛି।